ଏବେଠୁ ଗଣେଶ ପୂଜା ଆରମ୍ଭ ହେଲାଣି। ପୁରା ଭୁବନେଶ୍ୱର କଥା ଯଦି କହିବା ପ୍ରତ୍ୟେକଟି ମଣ୍ଡପ ଚଳଚଞ୍ଚଳ ଭକ୍ତମାନେ ଆସୁଛନ୍ତି ବୁଲୁଛନ୍ତି ଏବଂ ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ମଜା ନେଉଛନ୍ତି। ଆପଣଙ୍କୁ ଶହୀଦନଗର ପୂଜା ମଣ୍ଡପର ଯାହା ଦୃଶ୍ୟ ଦେଖେଇବି। ଚଳିତ ବର୍ଷ ଯେଉଁଭଳି ଭାବରେ ଥିମ୍ ରହିଛି G20 ଆଧାରରେ ଗେଟ୍ଟି ତିଆରି କରାଯାଇଛି, ଯାହାର ଉଚ୍ଚତା ରହିଛି 60 ଫୁଟ ଉଚ୍ଚତାର ଏଇ ମଣ୍ଡପର ତୋରଣ ରହିଛି। G20କୁ ଯେଭଳି ଭାବରେ ଚଳିତ ବର୍ଷ G20 ଭାରତ ଆୟୋଜିତ କରୁଥିଲା ସେଇ ଆଧାରରେ ଚଳିତ ବର୍ଷର ତୋରଣ ଗଢ଼ାଯାଇଛି। ତା ସହିତ ମୂର୍ତ୍ତି ଯଦି ଆପଣ ଦେଖିବେ ମୂର୍ତ୍ତି ମଧ୍ୟ ଯେଉଁ କରାଯାଇଛି, ପ୍ରଭୁ ବିନାୟକ ଯେଉଁ ପୋଷାକ ପିନ୍ଧିଛନ୍ତି ତାହା କପାରେ ପ୍ରସ୍ତୁତ, ଯାହାର ଉଚ୍ଚତା ଯଦି କହିବା 20 ଫୁଟ ଉଚ୍ଚତାର ରହିଛି ଏବଂ ତା ସେଥିରେ ସବୁଠୁ ବଡ଼ କଥା ହେଉଛି ବଡ଼ ସୂକ୍ଷ୍ମ କାରିଗରୀ କରାଯାଇଛି ଏବଂ ତା ସହିତ ଗୁଆ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଲାଗିକି ଗଣେଶଙ୍କ ପ୍ରତିଷ୍ଠା ହେଉଛି। ସବୁଠୁ ବଡ଼ କଥା ହେଉଛି ଚଳିତ ବର୍ଷ ଶହୀଦନଗର ପୂଜା ମଣ୍ଡପ ତରଫରୁ ଶହୀଦ ଭବନର ଯେଉଁମାନେ ଅଛନ୍ତି, ଯଦି ଆପଣ ପୁରା ଦୃଶ୍ୟ ଦେଖିବେ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଖିବେ, ଚଳିତ ବର୍ଷ ସେମାନଙ୍କର ସ୍ପେଶିଆଲିଟି ଏଇଟା ରହିଛି କି ରୂପାର ଅଳଙ୍କାର ମଧ୍ୟ ପ୍ରଭୁଙ୍କୁ ଯାଚା ଦିଆଯାଇଛି ଏବଂ ତା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା କି କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଭକ୍ତମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେହେତୁ 6 ଦିନ ଧରି ଚଳିତ ବର୍ଷ ପାଳନ କରାଯାଉଛି, କ'ଣ ସବୁ ମ୍ୟାମ୍? ଦେଖୁଛନ୍ତି ତ ବର୍ଷା ହେଉଛି, ଆଉ ଆମେ ଭାବିଥିଲୁ ଗଣେଶ ପୂଜା ଦିନ ବର୍ଷା ଟିକେ ଇଏରେ ସବୁ ଆସି ଦେଖିବେ ଭଲ କହିବେ, ତ ଆମେ ଟିକେ ଆଶା କରୁଥିଲୁ ବେଟର ହେଇଛି। ସୋ ସେତିକି ସେଫ୍ଟି ସିକ୍ୟୁରିଟି ମ୍ୟାମ୍ କ୍ୟାମେରା ଲାଗିଛି, ଆଉ ଆମର ଯେତିକି ସବୁ ମେମ୍ବର ଅଛନ୍ତି ସବୁ ଅଛନ୍ତି ଏଇଠି, ଗାଡ଼ି ବ୍ୟବସ୍ଥା ବି ସେପଟେ ହେଇଛି। ସୋ ବେଟର ହେଇଛି ନା ଆପଣଙ୍କୁ ପୁରା ତୋରଣର ଦୃଶ୍ୟ ଦେଖାଇବାକୁ ଚାହିଁବି ଏବଂ ଗଣେଶ ମୂର୍ତ୍ତିଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ 20 ଫୁଟ ଉଚ୍ଚତାର ମୂର୍ତ୍ତି ରହିଛି ଏବଂ ତା ସହିତ ଚଳିତ ବର୍ଷ ଯେଭଳି ଭାବରେ ରୂପାର ଅଳଙ୍କାର ସହିତ କପାରେ ପ୍ରସ୍ତୁତ ବସ୍ତ୍ର ପରିଧାନ କରିଛନ୍ତି ଗଜାନନ, ପୁରା ଦେଖିପାରୁଥିବେ ଆପଣ ଏବଂ ତା ସହିତ ଭକ୍ତମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ ସେଥିପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି, ତା ସହିତ ଚାରିପଟେ ସିକ୍ୟୁରିଟି ରଖିବା ପାଇଁ କିଭଳି ଭାବରେ CCTV ଲଗାଯାଇପାରିବ CCTV ଲଗାଯାଇଛି। ଭକ୍ତମାନେ ଆସୁଛନ୍ତି ଏବଂ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦୃଶ୍ୟ ଦେଖିପାରୁଥିବେ ପୁରା ଖଚାଖଚ ସୁନ୍ଦର ତୋରଣ ରହିଛି ଏବଂ ଭିଡ଼ ମଧ୍ୟ ଖଚାଖଚ ରହିଛି।